ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ଇଣ୍ଟରଭ୍ୟୁ ଭିଡ଼ିଓରେ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ପାୱାର ମିକ୍ସର ଓନରଙ୍କ ସାଙ୍ଗରେ କଥା ହେଇଥିଲେ। ଇଣ୍ଟରଭ୍ୟୁ ହେବାକୁ ଯାଉଛି, ସେ ବାସୁଦେବପୁର ଏକ ନୂଆ ଡିଜେ, ଯାହା ନାଁ ହେଲା ଦ କିଙ୍ଗ। ସେ ଗତ କିଛି ମାସ ହେଲା ମାର୍କେଟକୁ ଆସିଛି, ଆଉ ମାର୍କେଟକୁ ଆସିଲା ପରେ ପୁରା ମାର୍କେଟକୁ ତା ହାତ ମୁଠିରେ ରଖି ସାରିଲାଣି। ତ ଚାଲନ୍ତୁ, ଡେରି ନ କରି ସିଧାସଳଖ ତାଙ୍କ ଓନରଙ୍କ ସାଙ୍ଗରେ କଥା ହେବା। ହଉ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କୁହନ୍ତୁ। ଭାଇ, ମୋ ନାଁ ମନୋଜ କୁମାର ଓଝା। ଆଡ୍ରେସ ହଉଛି ବ୍ରାହ୍ମଣୀଗାଁ, ବାସୁଦେବପୁର, ଭଦ୍ରକ। ସେଟଅପ୍ଟା ଯୋଉ କଲେଣି, କେତେ ଟାଇମ୍ ହେଇଛି? ଭାଇ, 3 ମାସ ଖଣ୍ଡେ ହବ ଆଜ୍ଞା। ଏଇଟା ପୁରା ନୂଆ ସେଟଅପ୍ ନା ପୂର୍ବ ଟଲର? ନା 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 ନା, ପୁରା ନୂଆ, ଫ୍ରେଶର ଆମେ। କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ଇନଭେଷ୍ଟ 40ରୁ 45 ଏବଭ ଭିତରେ ଆଉ, 40 ଭିତରେ ଆଉ, 40ରୁ 45 ଭିତରେ। 40ରୁ 45। ସେମିତି କିଛି ଆମେ କାଲକୁଲେସନ, ନିଜ ସେଟଅପ୍, ସେମିତି କିଛି ଆମେ କାଲକୁଲେସନ କରିନୁ। କିନ୍ତୁ 40, ମୋ ଅନ୍ଦାଜ 40, ମାନେ ଯେତିକି ଆମେ କାଲକୁଲେସନ ରଖିଛୁ 40 ଭିତରେ, କିନ୍ତୁ 40ରୁ 45 ଭିତରେ ଖର୍ଚ୍ଚ ହେଇଛି। ଧର ଏଭରେଜ 40-45 ଭିତରେ ରହିଲା ଆଉ। ହଁ, 40-45 ଭିତରେ ରହିଛି ଆଉ। ଆଉ ଜିନିଷ ଯେତିକି ସବୁ କୋଉଠୁ ଆଣୁଛନ୍ତି? ଜିନିଷ ଭାଇ, ଓଡିଶା କିଛି ଜିନିଷ ଅଛି, ଆଉ କିଛି ଜିନିଷ ବେଙ୍ଗଲ ଅଛି, ଯୋଉ କୋଲକାତା ବେଙ୍ଗଲ। ଆଜ୍ଞା, ଆଉ ଯୋଉ ସର୍ଭିସ ଯୋଉ ପ୍ରୋଭାଇଡ କରାଯାଉଛି, କୋଉ କୋଉ ଜାଗାକୁ ଅଛି? ଅଲ୍ ଓଭର ଓଡିଶା ଅଛି। ସେମିତି ତ ଆମେ ଏତେ ମାନେ ଦୂର ଦୂର ଜାଗା ଯାଇନୁ। ବାଲେଶ୍ୱର, କଟକ ଭିତରେ ରହିଛି। ବାଲେଶ୍ୱର, କଟକ, ଭଦ୍ରକ ଏତିକି କରିଛୁ। ମାନେ ଏଇ 2 ମାସ ଭିତରେ ଆମର ସେଟଅପ୍ ନା, 2-3 ମାସ ଭିତରେ। ଆଜ୍ଞା ଆଜ୍ଞା ବେଶୀ ଦୂର ଜାଗା ଆଜ୍ଞା ଯାଇନୁ, କାହିଁ ମିଛ ଦବ। ଯୋଉ ଭଦ୍ରକ ଯୋଉ ଆଜ୍ଞା। ବୁକିଂ ପ୍ରୋସେସଟା କେମିତି କଣ ରହିଛି? ବୁକିଂ ପ୍ରୋସେସ, ଆପଣ ଅନଲାଇନରେ ବି ବୁକିଂ କରିପାରିବେ। ଯଦି ଚାହିଁବେ ବି ଆମ ଘରକୁ ଆସି କରିପାରିବେ। ଘରେ ଅଫିସ ଅଛି, ସେଠି ବସିକି କରିପାରିବେ, ରସିଦ ନେଇକି ଯାଇପାରିବେ। ଅନଲାଇନ ଧର କଲେ ଫୋନ ପେ ର ଆଡଭାନ୍ସ? ହଁ, ଅନଲାଇନ କଲେ କଥା ହେଇକି ଏମିତି ଫୋନ ପେ ର ଯଦି ମାନେ ସେମିତି କିଛି ବିଶ୍ୱାସ କରିପାରିଲେ ଯେ ହଁ, ଆମେ ଅନଲାଇନରେ କରିପାରିବୁ, କଲେ ବି ଆମେ ରସିଦ କାଟିକି ଦେଇଦଉଛୁ ଅନଲାଇନରେ। ଆଡଭାନ୍ସ କେତେ କଣ ପରସେଣ୍ଟ, କେତେ ପରସେଣ୍ଟ ନଉଛନ୍ତି ଆଡଭାନ୍ସ? ଆଡଭାନ୍ସ ଭାଇ, ଏମିତି 40,000, ଯେତେ ହଜାର ବୁକ୍ କଲେ ବି ଆମେ ସେ 5,000 ଭିତରେ ରହୁଛୁ। ପରସେଣ୍ଟେଜ ସେମିତି କିଛି ନାହିଁ, 5,000 ଆଡଭାନ୍ସ ରହୁଛି। ଆଉ ପ୍ରାଇସ୍ ଲୋକାଲ ପାଇଁ କେତେ, ବାହାର ଡିଷ୍ଟ୍ରିକ୍ଟ ପାଇଁ କେତେ କଣ ରହୁଛି? ବାହାର ଡିଷ୍ଟ୍ରିକ୍ଟ ପାଇଁ 40 ଭିତରେ ରହୁଛି। ବାଲେଶ୍ୱର ଆମର ଏପଟ ଗଲେ 40 ଭିତରେ ରହୁଛି। ଏପଟ ଆମ ଲୋକାଲ ପାଇଁ 30ରୁ 35 ଭିତରେ ରହୁଛି। ଧର ଭଦ୍ରକ, ବାଲେଶ୍ୱରକୁ ଛାଡିକି ଧର କଟକ ସାଇଡ ହଉ, ଧର ଢେଙ୍କାନାଳ, ଅନୁଗୁଳ, ପିପିଲି ଏପଟୁ ଧର କଲ୍ ଆଇଲା, ଟ୍ରାନ୍ସପୋର୍ଟେସନ ଫି ନେଇକି ପଇସା ନେବେ ବୋଧେ ଆଉ? ହଁ, ଖୋର୍ଦ୍ଧା ଟାଙ୍ଗିର ଭାଇ ଗୋଟେ କଲ୍ ହେଇଥିଲା ଆମର ଯୋଉ ହୋଲି ପାଇଁ 17ରେ। ସେଟା ସେଇ 70,000 କଲ୍ ଟା ଧରିଥିଲୁ। କିନ୍ତୁ ଆମର ଯୋଉ ଦୁର୍ଭାଗ୍ୟ ଘଟଣା, ଯୋଉ ଆମ ମାନେ ଗାଡି ସିଜ୍ ହେଇଥିଲା, ସେଇ ତାର ଯାଇପାରିଲୁନି ଆଉ। ସେ ସେଇ ଖୋର୍ଦ୍ଧା ପାଇଁ, ଟାଙ୍ଗି ଟାଙ୍ଗି ପାଇଁ 70,000 କଲ୍ ଟା ରହିଥିଲା। ବାହାର ପାଇଁ କମ୍ପିଟିସନ ହେଲେ ସେଇ 50ରୁ 70 ଭିତରେ ରହୁଛି। ଆଉ ଏମିତି ମ୍ୟାରେଜ ଫ୍ୟାରେଜ ପାଇଁ 45 ଭିତରେ ରହୁଛି, ବାହାର ବାହାର କଲ୍। ଆଉ ଭିତରେ ଯୋଉ ମେଲଣ ମେଲଣ ହଉଛି, କେତେ କଣ ରହୁଛି? ମାନେ ଲୋକାଲ କହୁଛନ୍ତି ନା ନା ବାହାର କଥା ନାଇଁ, କହୁଛନ୍ତି? ଲୋକାଲ ଉପରେ ଯୋଉ ମେଲଣ ହଉଛି। ଲୋକାଲ 35 ଭିତରେ ରହୁଛି। ଫୁଲ ସେଟଅପ୍ ଧର? ଫୁଲ ସେଟଅପ୍, ଫୁଲ ସେଟଅପ୍ 35। ଆଉ ଡେ ବେଳେ କେତେ ରହୁଛି ପ୍ରାଇସ୍, ବାହାଘର ହଉ? ଡେର 20ରୁ 25। ଆଚ୍ଛା, କଣ କଣ ଜିନିଷ ସବୁ ଲାଗିଛି? ଫୋର ବେସ୍, ବାହାଘର ପାଇଁ ଫୋର ବେସ୍ ତିନିଟା ଯିବ, 6 ମିନିଟ୍ ତିନିଟା, ଲାଇନର ଆଉ ଟ୍ୱିଟର, ୟୁନିଟ୍ ଏମିତି 20 ପିସ୍ ଯାଉଛି। କମ୍ପିଟିସନ ପାଇଁ ଫୋର ଫୋର ବେସ୍ ଚାରିଟା ଯାଉଛି, 6 ମିନିଟ୍ ଚାରିଟା ଯାଉଛି, ଲାଇନର, ୟୁନିଟ୍ ଏମିତି ସବୁ ଲାଗୁଛି ଆଉ। ଆଚ୍ଛା, ଏମିତି କମ୍ପ୍ଲେନ କେବେ ଆସିଛି, ଯାହା ତ ଆପଣ ନୂଆ ଡିଜେ, ଧର କହିବେ ଯେ ସାଉଣ୍ଡ ବଢାନ୍ତୁ? ହଁ, ସେଟା ତ ଭାଇ ଆସିଛି। ନୂଆ ଡିଜେ ଯାହା ସାଉଣ୍ଡ ପାଇଁ ଆସିନାହିଁ। ସାଉଣ୍ଡ ଟା ବେଙ୍ଗଲ ବେସ୍, ଆପଣ ଜାଣିଥିବେ ବେଙ୍ଗଲ ବେସ୍ ର କେମିତି କଣ ସେଟା କ୍ୱାଲିଟି। ତ ବହୁତ ସାଉଣ୍ଡ, ହଁ, ସାଉଣ୍ଡ ପାଇଁ କିଛି ଆସିନି। ଏମିତି ଲାଇଟ୍ ଆଇଟମ, ଗୀତ ଅପରେଟର ଯୋଉମାନେ ପକଉଛନ୍ତି, ଗୀତ ଯୋଉମାନେ ଚଲଉଛନ୍ତି, ସେମାନଙ୍କୁ ଗୀତ ମାନେ ଟୁକାଙ୍କୁ ନଚେଇବା ପାଇଁ ଗୀତ ଗୀତ ପାଇଁ କିଛି କମ୍ପ୍ଲେନ ଆସିଛି ଆଉ। ଫାଷ୍ଟ ଫାଷ୍ଟ ଦିଟା ଖଣ୍ଡେ କଲ୍ କମ୍ପ୍ଲେନ ଆସିଛି। କେମିତି କଣ ତାପରେ ହ୍ୟାଣ୍ଡେଲ କରନ୍ତି ତାଙ୍କୁ? ହ୍ୟାଣ୍ଡଲ ଭାଇ, କେମିତି କରିବେ, ତାଙ୍କୁ ବୁଝେଇବାକୁ ପଡିବ, ଏଇ ଜିନିଷଟା ହବ, ଆପଣ ଯୋଉ ଗୀତ ଦରକାର। କାରଣ ଶୁଣନ୍ତୁ, ଗୋଟେ ଗୋଟେ ପାର୍ଟି ଅଛନ୍ତି ଗୋଟେ ଗୋଟେ ଜାଗାରେ ଯେ ତାଙ୍କର ଯୋଉମାନେ ସବୁ ଆସିଥିବେ ରିଲେଟିଭ, ସେ ତାଙ୍କର ସବୁ କୌଣସି ଗୀତ, ମାନେ ବଙ୍ଗାଳୀ ଗୀତ, କିଏ କହୁଛି ରିକ୍ସା ବାଲା ଗୀତ ପକା, କିଏ କଣ ବିଭିନ୍ନ ପ୍ରକାର ଗୀତ କହୁଛନ୍ତି। ତ ଆମକୁ ବର୍ତ୍ତମାନ ଯୋଉଟା ଅପଡେଟ ଚାଲିଛି, ଗୀତର ମାର୍କେଟ ଯୋଉଟା ଚାଲିଛି, ସେଇଟା ପକେଇଲା ବେଳକୁ ସେମାନେ କହୁଛନ୍ତି ପୁରୁଣା ଗୀତ ପକ, ଗୋଟେ ଗୋଟେ ଜାଗାରେ କହୁଛନ୍ତି ନୂଆ ଗୀତ ପକ। ନୂଆ ଗୀତ ପକା। ସେଇଟା ଭାଇ କମ୍ପ୍ଲେନ ସମସ୍ତଙ୍କର ହଉଛି ସେମିତି। ଆଉ ତା ଆଡଜଷ୍ଟ ସେଇଟା କରି ବୁଝା ସେମାନେ ହଉଛି ଟିକେ ଆଉ। ବୁଝିବା କଥା। ହଁ, ସେଇଟା ବୁଝେଇକି ତାଙ୍କୁ ଯାହା ଗୀତ ଖୋଜୁଛନ୍ତି, ଯାହା ପାର୍ଟି ଡିମାଣ୍ଡ କରୁଛି, ସେ ଗୀତ ପୁଣି ବଜା ହଉଛି, ସେଥିରେ କିଛି ନାହିଁ। ହଁ, ତ ଆପଣ ତ ସବୁ ଡିଟେଲ୍ସ ଦେଖିଲେ ଡିଜେର। ଯଦି ଆପଣଙ୍କୁ କିଛି ଅନ୍ୟ କ୍ୱେଶ୍ଚନ୍ କିଛି ପଚାରିବାର ଅଛି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ମନେ କରି କରିଦେବେ। ଏଇଠି ଭିଡ଼ିଓଟିକୁ ଶେଷ କରୁଛୁ। ଜୟ ଶ୍ରୀରାମ।